ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଧାନସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ଓ ବିଜେପି ପ୍ରାର୍ଥୀ। ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ଆଜି ହଜାର ହଜାର ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରାରେ ଯାଇ ଭଦ୍ରକ ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସକାଳେ ଆରଡ଼ି ଯାଇ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପୂଜା କରିବା ପରେ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପଟେ ଧାମନଗରରୁ ବିଜେପି ପ୍ରାର୍ଥୀ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବାବା ଆଖଣ୍ଡଳମଣି ଓ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ବିରାଟ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମନମୋହନ। ପ୍ରାର୍ଥୀପତ୍ର ଦାଖଲ ସମୟରେ ଧାମନଗରର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ପାଖରେ ଥିଲେ। ଚାନ୍ଦବାଲିର ଅଗଣିତ ଲୋକଙ୍କର ଶୁଭେଚ୍ଛା ସହଯୋଗ ଆଶୀର୍ବାଦ ବାଛାଇ କରି ମୁଁ ଆଜି ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶୀର୍ବାଦ ରହିବ, ସହଯୋଗ ରହିବ, ଶୁଭେଚ୍ଛା ରହିବ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାରେ, ଓଡ଼ିଶାରେ ବିଜେପି ସରକାର କରିବାରେ ଏବଂ ଚାନ୍ଦବାଲିର ସର୍ବାଙ୍ଗୀନ ଉନ୍ନତି ପାଇଁ ଚାନ୍ଦବାଲିର ବିଜେପିକୁ ଜିତେଇବାରେ ନିଶ୍ଚିତ ଭାବରେ ନିର୍ବାଚନରେ ଲୋକମାନେ ସଂକଳ୍ପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ତୃତୀୟ ଥର ଚାନ୍ଦବାଲିରୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଚାନ୍ଦବାଲିରେ ଆମେ ଅନେକ ବିକାଶ କାମ କରିଛୁ। ଚାନ୍ଦବାଲିର ଯେଉଁ ପ୍ରାଇମେରୀ ପ୍ରୋବ୍ଲେମ୍ ସବୁ ଥିଲା, ମିନିମମ୍ ଯେଉଁ ରିକ୍ୱାୟାରମେଣ୍ଟ ଥିଲା ସେଗୁଡ଼ାକ ଆମେ ଆଡ୍ରେସ୍ କରିଛୁ ଏବଂ ଲୋକମାନଙ୍କର ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ରହିଛି, ଗଲାକାଲି ଆମର ଇସ୍ତାହାର ସେଇଟା ଅନେକ ମାତ୍ରାରେ ଯୁବକ ଛାତ୍ର ଏବଂ ସବୁ ବର୍ଗର ଲୋକଙ୍କୁ ପ୍ରଭାବିତ କରିଛି। ଏହି ସବୁକୁ ଦେଖିଲେ ଚାନ୍ଦବାଲିରେ ଆମେ ଦୁଇ ଥର ଜିତିଥିଲୁ, ଏଥର ନିଶ୍ଚିତ ଭାବରେ ହ୍ୟାଟ୍ରିକ୍ ଲୋକଙ୍କ ଆଶୀର୍ବାଦରୁ ହେବ।